ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome back to Tech Abhi YouTube channel. ତ ଦେଖନ୍ତୁ, ଆପଣଙ୍କର କାଳିଆ ପେମେଣ୍ଟକୁ ନେଇକି ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଖନ୍ତୁ ତ, ଯେଉଁମାନଙ୍କର ବି 2000 ଟଙ୍କା ମିଳିଥିଲା, ଯେଉଁ ଖରିଫ ଋତୁ ନିମନ୍ତେ ଯେଉଁ ଚାଷ କରିବା ପାଇଁ କାଳିଆ ଯୋଜନାକୁ ନେଇକି, ସେ ଯେଉଁ ଆମର 4000 ଟଙ୍କା ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ତା 2000 ଟଙ୍କା ପେମେଣ୍ଟ ଯେଉଁମାନଙ୍କର ଆସିଥିଲା, ସେମାନଙ୍କର ପୁଣି ଥରେ ସେକେଣ୍ଡ ଫେଜ୍ଟା କେବେ ଆସିବ ଏବଂ ଯେଉଁମାନଙ୍କର ପଇସା ବିଲକୁଲ ବି ଆସିନାହିଁ, ସେମାନେ କ'ଣ କରିବେ, କ'ଣ ନାହିଁ, ତ ଆମେ ଏଇ ଗୋଟିଏ ଭିଡ଼ିଓରେ ସମସ୍ତ ଇନଫର୍ମେସନ୍ ପାଇବା। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣ ଯାହା ବି ମନରେ କିଛି ଡାଉଟ୍ ଅଛି, ଆପଣ ବୁଝିପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର କାଳିଆର ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟ କେବେ ଆସିଥିଲା, ଆମେ ସେଇଟାକୁ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ପ୍ରୁଫ୍ ସହ ଦେଖାଇ ଦେଉଛି। କାଳିଆ ଯୋଜନା ୱାନ୍ ଇନଷ୍ଟଲମେଣ୍ଟ ଡେଟ୍ ଆପଣଙ୍କୁ ଦେଖାଇ ଦେଉଛି। ଏଠାରେ ମିଳିଥିଲା ମାର୍ଚ୍ଚ 11 ତାରିଖରେ ଆପଣଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟଟି ମିଳିଥିଲା। ତ ଯେଉଁମାନଙ୍କର ବି ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିନି, ସେମାନେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର କାଳିଆ ଲିଷ୍ଟରେ ନାଁ ଅଛି କି ନାହିଁ। ତ ଲିଷ୍ଟରେ ନାଁ ଅଛି ଜାଣିବା ପାଇଁ ଆପଣ କ'ଣ କରିବେ ନା, କାଳିଆ ୱେବସାଇଟ୍ଟିକୁ କ୍ଲିକ୍ କରିନେବେ। ତାର ଆପଣ ଦେଖନ୍ତୁ, ଟିକେ ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟ ଦେଖିସାରିଲା ପରେ ଆପଣ କ'ଣ କରିବେ? ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ନିଜର ବ୍ଲକଟି ଚୁଜ୍ କରିବେ ଏବଂ ଗ୍ରାମ ପଞ୍ଚାୟତ ଚୁଜ୍ କରିକି ଭିଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଲିଷ୍ଟ ଏକ ପିଡିଏଫ୍ ଫାଇଲ୍ ଆପଣଙ୍କ ସମ୍ମୁଖରେ ଓପନ୍ ହେଇଯିବ। ତ ଆପଣ ପିଡିଏଫ୍ରେ ଦେଖିବେ ଆପଣଙ୍କର ନାଁ ଅଛି କି ନାହିଁ। ଯଦି ନାଁ ନାହିଁ, ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣ କାଳିଆ ଯୋଜନାରେ କେୱାଇସି ହେଉ କି ଯାହା ବି ଆପଣଙ୍କର ଥିବ, ସେଇଟା ଆପଣ କରାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ନାଁଟି ଲିଷ୍ଟରେ ଚଢ଼ିଯିବ। ତ ଦେଖନ୍ତୁ, ସେକେଣ୍ଡ ଫେଜ୍ ଲିଷ୍ଟ ଆପଣଙ୍କର ଯେଉଁମାନଙ୍କର 2000 ଟଙ୍କା ମିଳିସାରିଛି, ସେମାନେ ୱେଟ୍ କରିକି ଅଛନ୍ତି। ଖରିଫ ଋତୁ ନିମନ୍ତେ ଯେଉଁ 4000 ଟଙ୍କା ବାର୍ଷିକ ଅର୍ଥରାଶି ଦିଆଯାଉଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ତ ସେବେ ସେକେଣ୍ଡ ସେକେଣ୍ଡ ଇନଷ୍ଟଲମେଣ୍ଟଟି କେବେ ମିଳିବ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହ ସର୍ଚ୍ଚ କରିକି ଦେଖାଇ ଦେଉଛି। କାଳିଆ ଯୋଜନା ନେକ୍ସଟ ଇନଷ୍ଟଲମେଣ୍ଟ ଡେଟ୍ 2024 ଆପଣଙ୍କୁ ସର୍ଚ୍ଚ କରି ଦେଖାଇ ଦେଉଛି। କାଳିଆ ଯୋଜନା ନେକ୍ସଟ ଇନଷ୍ଟଲମେଣ୍ଟ ଆପଣ ମାରି ସାରିଲା ପରେ ଆପଣ ଦେଖିପାରିବେ, କାଳିଆ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ଆପଣ ଏଠାରେ ଦେଖିପାରୁଥିବେ। ଓଡ଼ିଶା କାଳିଆ ଯୋଜନା next installment details in highlight ଆପଣ ଦେଖିପାରୁଥିବେ। ଏଠାରେ କାଳିଆ ଯୋଜନା ନେକ୍ସଟ ଇନଷ୍ଟଲମେଣ୍ଟ ଦେଖନ୍ତୁ, ଏଇଟା ଆପଣ ଲଞ୍ଚ ତ ହେଇଥିଲା ଆମର ମେ 2022ରେ। Next installment date expected one next June। ଆପଣ ଏଠାରେ ଦେଖିପାରୁଥିବେ ୱାନ୍ ନେକ୍ସଟ ଜୁନ୍ 2024। ତ ଆଜି ହେଇଗଲା କେତେ ତାରିଖ? ଆଜି ତ ଆମର ହେଇଗଲା 23 ତାରିଖ। ଠିକ୍ ଅଛି, 23 ତାରିଖ। ଆପଣଙ୍କର ପେମେଣ୍ଟଟି ଆସିଯିବ ୱାନ୍ ନେକ୍ସଟ ଜୁନ୍ ସୁଦ୍ଧା। ଯଦି ୱାନ୍ ନେକ୍ସଟ ଜୁନ୍ ସୁଦ୍ଧା ପେମେଣ୍ଟ ଆସୁନି, ତେବେ ତା'ର 10 ଦିନ କିମ୍ବା 15 ଦିନ ଭିତରେ ଆପଣ ସେକେଣ୍ଡ ଇନଷ୍ଟଲମେଣ୍ଟଟି ପାଇପାରିବେ। ତ ଯେଉଁମାନଙ୍କର ବି କିଛି ଡକୁମେଣ୍ଟ କି ଭୁଲ ଭାଲ ଅଛି କି ସେ ଇ କେୱାଇସି କରିନାହାନ୍ତି, ତ ସେଇଟାକୁ ନେଇକି ଦେଖନ୍ତୁ, ଗୋଟିଏ ମନରେ କୋଶ୍ଚିନ୍ ଅଛି ଲୋକମାନଙ୍କର। ସେ କହୁଛନ୍ତି କି ଆମର ଲିଷ୍ଟରେ ନାଁ ଅଛି, ତାପରେ ବି ଆମେ ପେମେଣ୍ଟ ପାଉନୁ, ପଇସା ଆମର ଯେଉଁ ଇନଷ୍ଟଲମେଣ୍ଟ ଆସୁଛି ଆମେ ପାଉନା। ତ ସେ କ'ଣ କରିବା ଉଚିତ? ଦେଖନ୍ତୁ, ସର୍ବପ୍ରଥମେ ତ ନିଜ ଆଧାର କାର୍ଡ଼ଟିକୁ ଆପଣ ସଂଶୋଧନ କରାଇ ନିଅନ୍ତୁ ଏବଂ ଆଧାର କାର୍ଡ଼ଟି ବ୍ୟାଙ୍କ ସହ ଲିଙ୍କ କରାଇ ଦିଅନ୍ତୁ। କାରଣ ଏଠାରେ ସଫା ସଫା ଆପଣ ଦେଖିପାରୁଥିବେ, ଏଠାରେ ଲେଖା ହେଉଛି, ପରବର୍ତ୍ତୀ କାଳିଆ କିସ୍ତି ସହାୟତା ରାଶି ଆଧାର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆକାଉଣ୍ଟ ସହ ଆଧାର କାର୍ଡ଼ ସଂଯୋଗ କରାନ୍ତୁ। ତେଣୁ ଦେଖନ୍ତୁ, ଆପଣ ଏଠାରେ ନିଜ ଆଧାର କାର୍ଡ଼ଟିକୁ ସଂଶୋଧନ କରିକି ବ୍ୟାଙ୍କ ସହ ଲିଙ୍କ କରାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଡାଇରେକ୍ଟ ପେମେଣ୍ଟ ଡିବିଟି ମାଧ୍ୟମରେ ଡାଇରେକ୍ଟ ବେନିଫିଟ୍ ଯେଉଁ ଆପଣଙ୍କର ଅଛି, ସେଇଟା ଆପଣ ସେଇ ଦ୍ୱାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ପଇସା ପାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇପାରିବି, ତେବେ ଆପଣ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣ ଏଭଳି ନ୍ୟୁଜ୍ର ଅପଡ଼େଟ୍ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।